ପିଲାମାନେ, ଆଜି ଆମେ ଶୁଣିବା ମିଛୁଆ ରାଧୁଆ ଗପ। ଧନରେ ଏ ପଖାଳ ଗଣ୍ଡାକ ନେଇକି ଯା। ସବୁଦିନେ ଗାଈ ଚରାଇବାକୁ ସକାଳୁ ବାହାରି ଯାଉଛୁ ଯେ ଫେରିବାକୁ ସଞ୍ଜ ହେଇଯାଉଛି। ନ ଖାଇ ନ ପିଇ ତୋର ଦେହ ମୁହଁ ଶୁଖି ଯାଇଛି। ଦୁଇ ପହର ବେଳେ ମନେ କରିବାକୁ ଖାଇବୁ। ହଉ ଦେ, ତୁ ଦଉଛୁ ବୋଲି ମୁଁ ଆକୁ ନଉଛି, ନହେଲେ ଆକୁ ଏତେ ବଟ ବୁହାଇ ବୁହାଇ ନେବା କିଛି ଦରକାର ନାହିଁ। ବଣରେ ଯେତେ ଫଳମୂଳ ମିଳୁଛି ସେଇଆକୁ ଖାଇଲେ ତ ମୋର ପେଟ ଭର୍ତ୍ତି ହେଇଯାଉଛି। ନାଇଁରେ ବାପା, ଜଙ୍ଗଲ ଭିତରକୁ ବେଶୀ ଯିବୁନି। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ, ଅଜଗର କେତେ ନା କେତେ ପ୍ରକାରର ଜୀବଜନ୍ତୁ ଅଛନ୍ତି। ତୁ ମିଛଟାରେ କାହିଁକି ବ୍ୟସ୍ତ ହେଉଛୁ କହିଲୁ ବୋଉ? ମୁଁ ହୁସିଆର ହୋଇଯାଉଛି, ମୁଁ ହୁସିଆର ହୋଇ ଆସୁଛି। ମୁଁ କ'ଣ ଛୋଟ ପିଲା ହୋଇଛି? ଯେତେ ହୁସିଆର ହେଲେ କ'ଣ ହେବ କହିଲୁ? ବେଳକାଳ କଥା କାହାକୁ ଜଣା? ଆଜି ଭଲ ଅଛି ମନ୍ଦ ଅଛି। ମୋ ବାପାଟା ପରା ଜମା ଅଝଟିଆ ହେବୁନି। ହଉ ହେଲା ହେଲା। ଜଙ୍ଗଲ ଭିତରକୁ ଆଉ ଯିବିନି। ବଣ କଡ଼େ କଡ଼େ ଗାଈ ଚରାଇ ଫେରିବି। ହଉ ଯା, ସଞ୍ଜ ଆଗରୁ ଫେରି ଆସିବୁ। ହଉ ଯାଉଛି ବୋଉ। ହଁ ଯା। ହେ ମା କନକ ଦୁର୍ଗା, ବନଦେବୀ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା। ଆରେ ବାବୁ, ଟିକେ ଶୁଣିବ କି? ଆମେ ତମକୁ କହୁଛୁ, ଟିକେ ଶୁଣିବ କି? ଆମେ ଦୂର ଗାଁରୁ ଆସିଛୁ, ଧମସରପୁର ଯିବୁ ମ। ଧମସରପୁର ଗାଁ କୋଉଟା ବାପା? ଆମକୁ ଟିକେ ବାଟ ବତାଇ ଦେବ କି? କେଉଁଠିକି ଯିବ? ଧମସରପୁର ଯିବ? ବୈଷ୍ଣବ ବାବୁଙ୍କ ଘରକୁ, ଅବଧାନଙ୍କ ଘରକୁ ଯିବଟି? ହେଲେ କ'ଣ ଯାଇପାରିବ? କାହିଁକି ବାବୁ? ନାଇଁ, କଥା କ'ଣ କି, ଏଇ ଯେଉଁ ଜଙ୍ଗଲଟା ଦେଖୁଛ, ତାକୁ ଟପି ଗଲେ ଗୋଟେ ନଈ ପଡ଼ିବ। ଡଙ୍ଗାରେ ବସି ନଈ ପାର ହୋଇଯିବ। ନଈ ସେପଟେ ଯେଉଁ ଗାଁଟା ପଡ଼ିବ ସେଇଟା ହେଲା ଧମସରପୁର। ନା, ସେଇଟା ହେଲା କଇଁଚପୁର। କଇଁଚପୁର ପାରି ହେଲା ପରେ ଯେଉଁ ଗାଁଟା ପଡ଼ିବ ସେଇଟା ହେଉଛି ଧମସରପୁର ଗାଁ। ଏତେ ଗୁଡ଼ାଏ ବାଟ ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା ହୋଇଯିବ। ଘରୁ ଶୀଘ୍ର ବାହାରିଥାନ୍ତ। ଯା ଶୀଘ୍ର ଯା, ନହେଲେ ସନ୍ଧ୍ୟା ହୋଇଗଲେ ବାଟ ପାଇବନିଟି। ଆରେ ରଞ୍ଚୁଆ ଭାଇ, ଆଡ଼େ କୁଆଡ଼େ? ଆମେ ଟିକେ ଧମସରପୁର ଗାଁକୁ ଯାଉଛୁ। ଧମସରପୁର ଯାଉଛ? ଗାଁଟା ପରା ଧମସରପୁର। ଏଇ ଗାଁଟା ଧମସରପୁର। ଏଇ ଯେଉଁ ଟୋକାଟା ଛିଡ଼ା ହୋଇଥିଲା, ସେ କ'ଣ କହିଲା ଜଙ୍ଗଲ ସେପଟେ ପଡ଼ିବ ବୋଲି? ଆରେ ସେ ଟୋକାଟା ପରା ରାଧୁଆ, ପକ୍କା ମିଛୁଆଟା। ତୁମେ ମିଛୁଆ ରାଧୁଆ କଥାରେ ପଡ଼ି ଏଇନାକେ ତ କୁଆଡ଼େ ଯାଇ କୁଆଡ଼େ ବୁଲିଥାନ୍ତ। ଯା ହଉ ଭାଇ, ଆମ ଭାଗ୍ୟ ଭଲ ତୁମେ ଭେଟ ହୋଇଗଲ। ଆମକୁ ଟିକେ ସାଙ୍ଗରେ ନେଇଯାଇ ବୈଷ୍ଣବ ଅବଧାନଙ୍କ ଘର ଦେଖାଇ ଦିଅନ୍ତନି? ହଉ ଚାଲ, ମୁଁ ତ ତାଙ୍କରି ଘର ଆଡ଼େ ଯାଉଛି। ଚାଲ। ଭାଇ ହୋ ଧାଇଁ ଆସ ହୋ, ଧାଇଁ ଆସ, ବାଘ ନେଇଗଲା। ଧାଇଁ ଆସ, ବାଘ ନେଇଗଲା, ଧାଇଁ ଆସ। ଇଏ ତ ରାଧୁଆ ପାଟି ଭଳି ଶୁଭୁଛି। ଗାଈ ଚରାଇବାକୁ ବଣକୁ ଯାଇଥିଲା, ତା ଗାଈକୁ ବୋଧେ ବାଘ ଗୋଡ଼ାଉଛି। ଚାଲ, ଗାଁ ବାଲାକୁ ଡାକ, ଠେଙ୍ଗା ବାଡ଼ି ନେଇ ଚାଲ। ପିଲାଟି ବଡ଼ ବିକଳ ହୋଇ ଡାକୁଛି। ଚାଲ, ଶୀଘ୍ର ଚାଲ। ହେଇ, ଦେଖିଲ, ଗାଈମାନେ କ'ଣ ଖୁସିରେ ଘାସ ଚରୁଛନ୍ତି। ଆରେ ରାଧୁଆ, ତୁ ଏପଟେ ବସିଛୁ? କିରେ ରାଧୁଆ, ବାଘ କାହିଁ? ବାଘ ତାର ଜଙ୍ଗଲରେ ଥିବ ନା, ମୁଁ କେମିତି ଜାଣିବି? ତୁ ପରା ଡାକ ଛାଡ଼ୁଥିଲୁ, ତତେ ପରା ବାଘ ନେଇଗଲା। ବାଘ କାହିଁ ଆସିବ ମ? ମୁଁ ତ ସେମିତି ମଜାରେ ଡାକ ଛାଡ଼ିଥିଲି ନା। ଚୁପ୍, ମଜାରେ ଡାକ ଛାଡ଼ୁଥିଲି ନା? ଆମେ ସବୁ ଛାନିଆ ହୋଇ ଦୌଡ଼ୁଛୁ। ତୁ କହୁଛୁ କ'ଣ ନା ମଜା କରୁଥିଲି? ଏଇଟା ପକ୍କା ମିଛୁଆଟା। ଚାଲ। ଆ କଥାରେ ବିଶ୍ୱାସ କରି ଆମେ ବେକାରଟାରେ ଆସିଲେ। ଚାଲ ଭାଇ,
ଆମେ ଫେରିଯିବା ଚାଲ। ମୁଁ ଭାବୁଥିଲି ରାଧୁଆଟା ଭଲ ପିଲାଟା ବୋଲି। ଆରେ ଏବେ ଜାଣୁଛି ଇଏ ତ ମିଛୁଆ ରାଧୁଆ। ଅଯଥାରେ ଏଠି ସମୟ ନଷ୍ଟ କରନା ଭାଇ, ଚାଲ ଚାଲ ଚାଲ। ଖୁଡ଼ି କୁଆଡ଼େ ବାହାରିଲ କି? ଏ ପୋଖରୀକି ଗାଧେଇବାକୁ ଯାଉଛି। ସୂରୁଜ ଆସି ମୁଣ୍ଡ ଉପରେ ହେଲାଣି, ଏଯାଏଁ ଆସି ଗାଧେଇନ? କ'ଣ ଆଉ କହିବି, ଘରକୁ ତ ମୁଁ ଏକୁଟିଆ। ସବୁ କାମ ସାରିଲା ବେଳକୁ ଦିନ ଅଧା। ଆଜି ପୁଣି ରାଧୁଆଟା ସାଙ୍ଗରେ କିଛି ଖାଇବାକୁ ନେଇନି ଯେ ଆସିଲା ବେଳକୁ ତା ପାଇଁ କ'ଣ ଟିକେ ଫୁଟାଇ ରଖିବାକୁ ହେବ। ସେଥିପାଇଁ ତରତର ହୋଇ ଗାଧେଇବାକୁ ବାହାରୁଥିଲି। ବଡ଼ ହଇରାଣ ହେଉଥିବ। ଆଚ୍ଛା ଖୁଡ଼ି, ତମେ ଯଦି କିଛି ନ ଭାବିବ ତମକୁ ଗୋଟିଏ କଥା କହିବି। କହୁନ, ମୁଁ କାହିଁ କ'ଣ ଭାବିବି, କୁହ। ଏଇ ତମ ପୁଅ ରାଧୁଆଟାର ସବୁ ଗୁଣ ଭଲ। ବାପା ନାହିଁ ବୋଲି କେତେ କଷ୍ଟ କରି ଗାଈ ଚରାଇବାକୁ ନେଉଛି, ହେଲେ ଗୋଟିଏ ଗୁଣ ତ ସବୁ ଭଲ ଗୁଣକୁ ଖାଇଯାଉଛି। ଆଉ କୋଉ କଥା କହୁନ? ଏଇ ତା ମିଛୁଆ ଗୁଣ। ବିନା କାରଣରେ ଲୋକଙ୍କୁ ମିଛ କହି ହଇରାଣ କରୁଛି। ସତରେ ଖୁଡ଼ି, ତମେ ତାକୁ ଟିକେ ବୁଝାଅ। କେତେ ଆଉ ବୁଝାଇବି, ସେ କ'ଣ ମୋ କଥା ଶୁଣୁଛି? ନାଇଁ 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 ଖୁଡ଼ି, ସେମିତି କହିଲେ ହବନି। ରାଧୁଆକୁ ଟିକେ ଭଲ କରି ବୁଝାଅ। ଗାଁ ସାରା ସବୁ ତାର ନିନ୍ଦା କରୁଛନ୍ତି। ସେ ଯଦି ଭଲ ବାଟକୁ ନ ଆସିବ, ମିଛ କଥା କହିବ, ଲୋକଙ୍କୁ ହଇରାଣ କରିବ, ଶେଷରେ ସେ ନିଜେ ହଇରାଣ ହେବ। ହଉ ଖୁଡ଼ି, ତମେ ଯାଅ, ମୁଁ ବି ଯାଉଛି। ମୋର ସେପଟେ କେତେ କାମ ଅଛି, ଆସୁଛି। ଆରେ ମଧୁ ଭାଇ, ଏଠି କ'ଣ ଏକୁଟିଆ ଛିଡ଼ା ହୋଇଛ? ନାଇଁ ମ, କ'ଣ ଭାବୁଛ? ଆଜିକାଲିଙ୍କ ଟୋକାଙ୍କ କଥା। କାହିଁ, କ'ଣ ହେଲା କି? ଆରେ ଭାଇ, ସେ ରାଧୁଆଟା ପାଇଁ ଆମେ କାଲି ଯେଉଁ ହଇରାଣ ହେଲୁ ନା, କାହିଁକି କହନି ସେ କଥା। ପୁଣି କ'ଣ କଲା କି ସେ? କାଲି କ'ଣ ହେଲା କି? ଆରେ ଗାଁ ଦାଣ୍ଡରେ ବସିଥିଲୁ, ହଠାତ୍ ରାଧୁଆର ପାଟି ଶୁଭିଲା, ଧାଇଁ ଆସ ହୋ ଧାଇଁ ଆସ, ଧାଇଁ ଆସ ହୋ ଧାଇଁ ଆସ, ବାଘ ନେଇଗଲା, ବାଘ ନେଇଗଲା। ଆମେ ଭାବିଲୁ ଜଙ୍ଗଲରୁ ବାଘ ଆସି ତା ଗାଈ ପଲରେ ପଶି ଯାଇଛି। ଆମେ ସବୁ ଠେଙ୍ଗା ବାଡ଼ି ନେଇ ଦୌଡ଼ା ଦୌଡ଼ି ହୋଇ ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ଗାଈମାନେ ଚରୁଛନ୍ତି, ଆଉ ବାବୁ ଆରାମରେ ବସିଛନ୍ତି। ଆରେ ଭାଇ, ସେଇଟା ତ ପକ୍କା ମିଛୁଆଟା। ତମେ ତା କଥାରେ ବିଶ୍ୱାସ କରୁଥିଲ? ମୁଁ ପରା ତା ନାଁ ଦେଇଛି ମିଛୁଆ ରାଧୁଆ। ସତରେ କି? ଆମେ କ'ଣ ସେଇଟା ଏଡ଼େ ମିଛୁଆଟା ବୋଲି ଜାଣିଥିଲୁ? ମୁଁ ତା କଥା ଆଗରୁ ଜାଣିଛି ନା। ମୋତେ ପରା ଦିନେ ସେମିତି ମିଛ କହି ମୋ ଅବସ୍ଥା ପରା ଖରାପ କରିଦେଇଥିଲା। ଆରେ ତମ ସାଙ୍ଗରେ ପୁଣି କ'ଣ କଲା? ମୁଁ ଦିନେ ମାମୁଁ ଘରୁ ଗାଁକୁ ଫେରୁଥାଏ, ବାଟ ମଝିରେ ରାଧୁଆ ସହିତ ଦେଖା ହୋଇଗଲା। ମୋତେ ଦେଖି କହିଲା, ମାମୁଁ ଘରକୁ ଯାଉଛ? କ'ଣ ଶୀଘ୍ର ଡାକ୍ତରଖାନା ଯାଅ, ତମ ସ୍ତ୍ରୀର ଦେହ ଭୀଷଣ ଖରାପ। ତାକୁ ଲୋକମାନେ ଗାଡ଼ିରେ ପକାଇ ଡାକ୍ତରଖାନା ନେଇଯାଉଛନ୍ତି। ତା କଥା ଶୁଣି ମୁଁ ପରା ଛାନିଆ ହୋଇ ସାଙ୍ଗେ ସାଙ୍ଗେ ଦୌଡ଼ି ଡାକ୍ତରଖାନାରେ। ହେଲେ ସ୍ତ୍ରୀ କି ପାଇଲିନି। ମନକୁ କେତେ କ'ଣ ପାପ ଛୁଇଁଲା ମ। ଶେଷରେ ଘରକୁ ଫେରି ଦେଖିଲି ତ ମୋ ସ୍ତ୍ରୀ ଆରାମସେ ରୋଷେଇ କରୁଛି, ତା ଦେହ ଟିକେ ବି ଖରାପ ନାହିଁ। ସେଇଟା ତାହେଲେ ତୁଚ୍ଛା ଗାଲୁଆଟା। ଖାଲି ଗାଲୁଆ ନୁହେଁ, ପ୍ରକାଣ୍ଡ ମିଛୁଆ। ତା କଥାକୁ ଜମା ସତ ମାନିବ ନାହିଁ। ହଁ ରେ ଭାଇ, ଥରକେ ବୁଝିଗଲି, ଆଉ ତା କଥାକୁ ବିଶ୍ୱାସ ମୋଟେ କରିବିନି। ଗାଁଟା ସାରା ଲୋକେ ପରା ତା କଥା ହଟହଟା ହୋଇସାରିଲେଣି। ହଁ ଭାଇ, ଯାହା କହିଲ ପୁରାପୁରି ସତ। କହନା କହନା ସେ କଥା, ସାରା ଗାଁଟାକୁ ଉଚ୍ଛନ୍ନ କରିଦେଲାଣି। ଆରେ ଭାଇ, ମିଛ ତ ମିଛ, ଡାହା ମିଛ କଥା ଗୁଡ଼ାକ କହୁଛି। ହଁ ହଁ, ନୁହେଁ ଆଉ କ'ଣ? ଆଜି ପରା ମୋ ସାଙ୍ଗରେ ବି ଥଟ୍ଟା ଖେଳିଦେଲା। ତମ ସାଙ୍ଗରେ ଥଟ୍ଟା? ହଁ, ଆରେ ମୁଁ ମନ୍ଦିରକୁ ପୂଜା କରିବାକୁ ଯାଉଛି। ମୋତେ କହିଲା ମୋ ଶାଗ ପଟାଳିରେ ଗାଈ ପଲ ସବୁ ଗଲେଣି। ମୁଁ ଦୌଡ଼ି ଦୌଡ଼ି ଧଇଁ ସଇଁ ହୋଇ ଦୌଡ଼ି ଯାଇ ଦେଖିଲା ବେଳକୁ କେହି ନାହାନ୍ତି। ସକାଳୁ ସକାଳୁ ମୋ ପୂଜାଟା ମାରା କଲା। ଦୌଡ଼େଇ ଦୌଡ଼େଇ ମୋ ଅବସ୍ଥା ପୁରା ଘାଇଲା କରିଦେଲା। ନା ନା, ଆର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ତା ମାଆକୁ ଚାଲ କହିବା ତୋ ପୁଅକୁ ତୁ ସମ୍ଭାଳେ, ନହେଲେ କିଛି ଭଲ ମନ୍ଦ ହୋଇଗଲେ ଆମକୁ କିଛି ଦୋଷ ଦେବନି। ଠିକ୍ ଠିକ୍ କଥାଟା, ଠିକ୍ ଭାଇ, ଏକଦମ ଠିକ୍। ସମସ୍ତେ ଯାଇ ରାଧୁଆ ମା ଆଗରେ ସବୁ କଥା ନ କହିଲେ ଟୋକା ବାଟକୁ ଆସିବନି। ହଁ ହଁ ଠିକ୍ କଥା। ହଇରେ ରାଧୁଆ, ଗୁଡ଼ାକ କ'ଣ ଭଲ ହେଉଛି? କାହିଁ କ'ଣ ହେଲା କି? ଗାଁଟା ସାରା ଲୋକ ଆସି ମୋ ପାଖରେ ଆସି ସବୁ କଥା କହୁଛନ୍ତି। ତତେ କ'ଣ ଏଗୁଡ଼ାକ ଭଲ ଲାଗୁଛି? ତୁ ତ ଖାଲି ମୋରି ଉପରେ ଗରଗର ହେବୁ ଆଉ। ଏ ବୋଉ, ମୁଁ ଟିକେ ମଜା କରିବା ପାଇଁ ମିଛ କହୁଥିଲି ନା। ତୁ ମଜାରେ କହୁନୁ, ଲୋକଙ୍କୁ ହଇରାଣ କରିବା ପାଇଁ କହୁ। ତୋ ନାଁରେ ଲୋକେ ଖରାପ କଥା କହିଲେ ମୋ ଦେହରେ କଣ୍ଟା ଫୁଟିଗଲା ଭଳି ଲାଗେ। ତୁ କାହିଁ ମିଛ କହୁଛୁ କହିଲୁ? ତୋ ପାଇଁ ମୁଁ 12 ଲୋକଙ୍କଠୁ 12 କଥା ଶୁଣୁଛି। ହଉ ହେଲା, ମୁଁ ଆଉ ମିଛ କହିବିନି। ତୋ କଥାରେ ମୋର ଆଉ ଜମାରୁ ବି ବିଶ୍ୱାସ ନାହିଁ। ମୋ ମୁଣ୍ଡ ଛୁଇଁ ଶପଥ କର, ଆଉ କେବେ ବି ମିଛ କହିବୁନି। ହଉ ହେଲା ହେଲା ହେଲା, କହିଲି ପରା, ଆଉ ଜମାରୁ ମିଛ କହିବିନି। ମୋ ଆଖି ଛୁଇଁ କହୁଛି, ବୋଉ, ମୁଁ ଆଉ ମିଛ କହିବିନି। ବୋଉ ଆଗରେ ଆଜି ଶପଥ କରିଛି, ଆଉ ଜମାରୁ କାହାରିକୁ ବି ମିଛ କହିବିନି। ମୁଁ ମିଛ କହିବାରୁ ଲୋକେ ମୋତେ କେତେ ଖରାପ ଭାବୁଛନ୍ତି। ମୋ ବୋଉକୁ ବି କେତେ କଥା କହୁଛନ୍ତି। ନା, ଆଉ କେବେ ବି ମିଛ କହିବିନି। ଜଙ୍ଗଲ ଭିତରକୁ କ'ଣ ବାଘଟେ ଆସିଲାଣି? ସିଏ ତାର ଆସୁ, ପୁଣି ଜଙ୍ଗଲ ଭିତରକୁ ପଳେଇ ଯିବନି? ଇଏ କ'ଣ ମୋରି ଆଡ଼କୁ ଆସିଲାଣି? ହେ ଭଗବାନ, ମୋତେ ବଞ୍ଚାଅ। ମୋ ଆଡ଼କୁ ଆସିଲାଣି। ଧାଇଁ ଆସ ହୋ, ଧାଇଁ ଆସ, ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ନେଇଗଲା। ଧାଇଁ ଆସ ହୋ, ଧାଇଁ ଆସ। ତ ଆମ ରାଧୁଆ ପାଟି ଭଳି ଶୁଭୁଛି। ଆଜି ପୁଣି ମିଛଟାରେ ରଡ଼ି କରି ଛାଡ଼ୁଛି। ଡାକୁଥାଉ, ମିଛରେ ରଡ଼ି କରି କରି ତା ତଣ୍ଟି ଫାଟିଗଲେ ପାଟି ଚୁପ୍ ହୋଇଯିବ। ପୁଅ ଆମକୁ ପୁଣି ବୁଦ୍ଧି ଶିଖେଇବାକୁ ବାହାରିଛି। ହଉ ଚାଲ ଭାଇ, ଆମେ ଆମ କାମରେ ଯିବା। ଆମେ ତା କଥା ନ ଶୁଣିଲେ ସାବାଡ଼ ହୋଇଯିବ। ଡାକୁଥାଉ, ଡାକୁଥାଉ, ତାର ପୁଅ କେତେ ଡାକ ଡାକିବ, ଡାକୁଥାଉ। ଧାଇଁ ଆସ ହୋ, ଧାଇଁ ଆସ, ମୋତେ ବାଘ ନେଇଗଲା। ଧାଇଁ ଆସ ହୋ, ଧାଇଁ ଆସ, ଧାଇଁ ଆସ ହୋ, ଧାଇଁ ଆସ। ଗଛ ଉପରୁ ରାଧୁଆ ଗଳି ପଡ଼ିଲା, ତାପରେ ବାଘ ତାକୁ ଖାଇଦେଲା। ପିଲାମାନେ, ଏହି ଗପଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।